ମୁଁ ସୁବ୍ରତ କୁମାର ବେହେରା ସିଇଓ ଅଛି ଓଡ଼ିଶା କ୍ରିକେଟ ଆସୋସିଏସନ ସାର ଏଇ ଯେଉଁ ଆଲିଗେସନ ହେଉଛି ଯେ ଆଜି ଯେଉଁ ଘଟଣା ଘଟିଲା ସେ ବାବଦରେ ଆପଣ କ'ଣ କହିବେ ପ୍ରଥମେ ତ ଏଇଟା ବହୁତ ଦୁଃଖର ଘଟଣା ଯେ ଆମର ଗୋଟେ ଓସିଏର ଗୋଟେ ରେଜିଷ୍ଟର୍ ପ୍ଲେୟାର ଏମିତି କିଛି ଗୋଟେ ବଡ଼ ଷ୍ଟେପ୍ ନେଲା ଆଲିଗେସନ୍ ବିଷୟରେ ଯେଉଁ ଆପଣମାନେ ପଚାରୁଛନ୍ତି ଆପଣଙ୍କ ସାମ୍ନାରେ ତଥ୍ୟ ଅଛି ସିଲେକ୍ସନ୍ କମିଟି ଯେତେବେଳେ ସିଲେକ୍ସନ୍ କରେ ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ୍ କରନ୍ତି ଡାଟାକୁ ନେଇ କରନ୍ତି ଏକ୍ସପିରିଏନ୍ସକୁ ନେଇ କରନ୍ତି ଏଇଟା ଯେତେବେଳେ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିଥିଲେ ସେ ପିଲା 25 ଜଣ ଭିତରେ ଥିଲା ବଟ୍ ଯେତେବେଳେ ଫାଇନାଲ 16 ଜଣିଆ ଟିମ୍ ବାହାରିଲା ସେଥିରେ ସ୍ଥାନ ପାଇପାରିନଥିଲା ଆପଣଙ୍କ ସାମ୍ନାରେ କ୍ରିକ୍ ହିରୋ ଆପ୍ରେ ତା'ର ଡାଟା ବି ଅଛି ଆପଣମାନେ ଦେଖିପାରିବେ ତା'ଠୁ ବି ଭଲ ପରଫର୍ମାନ୍ସ କରିଥିବା ପିଲା 16 ଜଣ ଭିତରେ ଚାନ୍ସ ପାଇନଥିଲେ ବଟ୍ ଏଇ ଯେଉଁ ଟିମ୍ଟା ବାହାରିଥିଲା ସିଏ 3ଟା ମ୍ୟାଚ୍ ପାଇଁ ବାହାରିଥିଲା 3ଟା ମ୍ୟାଚ୍ରେ ତା'ର ସ୍ଥାନ ନଥିଲା ଏମିତି ନାହିଁ କି ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା ସେ ପାଉନଥିଲା ଗତ T20ରେ ବି ପରଫର୍ମାନ୍ସ କରିନଥିଲା ପାଇନଥିଲା ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ ତା'ଠୁ ଭଲ ପରଫର୍ମର ବି ଥିଲେ ଯେଉଁମାନଙ୍କୁ ବି ନିଆଯାଇନାହିଁ ତେଣୁ ଏଇ ଯେଉଁ ଆଲିଗେସନ୍ଟା ଆସିଛି ସିଲେକ୍ସନ୍ କମିଟିର କିଛି ଭୁଲ୍ ଅଛି ସିଲେକ୍ସନ୍ ପ୍ରୋସିଜର୍ ହେଲା ସେଇଆ କାରଣ ଏଇଟା ହେଉଛି ୟୁନିଭର୍ସାଲ୍ ଟ୍ରୁଥ୍ ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ ସେଥିରେ ନିଶ୍ଚିତ ଭାବରେ ଫେୟାର୍ଲି ହେଇଛି ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ସିଲେକ୍ସନ୍ କମିଟି ବହୁତ ଫେୟାର୍ ୱେରେ କରିଛନ୍ତି ଦେଖନ୍ତୁ ଆଗକୁ କ'ଣ ପ୍ରୋସେସ୍ କରିବା ଦେଖିବା ତଦନ୍ତ ସରିଯାଉ ତଦନ୍ତରେ କ'ଣ ବାହାରୁଛି ଡିଟେଲ୍ସ ଜଣାପଡ଼ିଲା ପରେ ଓସିଏ ତାପରେ କ'ଣ ପଦକ୍ଷେପ ନେବ ଭାବିବା ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଖେଳାଳିମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଖେଳରେ ସବୁବେଳେ ହାର ଜିତ୍ ରହେ ସିଲେକ୍ସନ୍ ଫେଲିଓର ଏଇସବୁ ରହେ ସେଇସବୁକୁ ନେଇକି ଏମିତି ଯଦି ବଡ଼ ବଡ଼ ଷ୍ଟେପ୍ ନେବେ ଦେନ୍ କ୍ରିକେଟ୍ ଆସୋସିଏସନ୍ ସବୁବେଳେ ନିନ୍ଦିତ ହେବ ସେଇଥିରୁ ମୁଁ ଆପଣମାନଙ୍କୁ କ୍ରିକେଟ୍ ସବୁ କ୍ରିକେଟର୍ମାନଙ୍କୁ ଅନୁରୋଧ କରୁଛି କି ଏଇସବୁରୁ ଦୂରେଇ ରୁହନ୍ତୁ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30